ଆପଣ ଜାଣିଛନ୍ତି କି ଓଡ଼ିଶାର ପୁରୁଣା ରାଜଧାନୀ କେଉଁଟା ଥିଲା? ଓଡ଼ିଶାର ଏକ ଏମିତି ଜିଲ୍ଲା ଯାହାକୁ କୁହାଯାଏ ଉତ୍କଳର ପବିତ୍ର ଭୂମିର ମନ୍ଦିର, ତୀର୍ଥ ଓ ଇତିହାସର ଅମୂଲ୍ୟ ଧରୋହର। ଆଉ ସେ ଗର୍ବିତ ଜିଲ୍ଲାର ନାଁ ହେଉଛି ଯାଜପୁର। ଓଡ଼ିଶାର ପୂର୍ବ ଅଞ୍ଚଳରେ ଅବସ୍ଥିତ ଯାଜପୁର ଭଦ୍ରକ, କେନ୍ଦ୍ରାପଡ଼ା, କଟକ ଓ କେନ୍ଦୁଝର ସହ ସୀମା ସେୟାର କରିଥାଏ। ଭୌଗୋଳିକ ଭାବେ ଯାଜପୁର ହେଉଛି ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ସଂଯୋଗ କେନ୍ଦ୍ର। ଯାଜପୁରକୁ କୁହାଯାଏ ବିରଜା କ୍ଷେତ୍ର। ଏଠାରେ ଅବସ୍ଥିତ ମା ବିରଜା ମନ୍ଦିର ଓଡ଼ିଶାର ଏକ ପ୍ରସିଦ୍ଧ ଶକ୍ତିପୀଠ, ଯେଉଁଠି ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାରେ ମୁଣ୍ଡ ନୁଆନ୍ତି। ଏହି ପବିତ୍ର ଭୂମିର ଆସ୍ଥା ସମଗ୍ର ଓଡ଼ିଶାର ଧାର୍ମିକ ପରମ୍ପରାକୁ ଆହୁରି ଗଭୀର କରିଛି। ଏହି ଶକ୍ତିପୀଠକୁ ନାଭି ଗୟା ବୋଲି ମଧ୍ୟ କୁହାଯାଇଛି। ଇତିହାସ କହେ ପ୍ରାଚୀନ କାଳରେ ଯାଜପୁର ଥିଲା ଉତ୍କଳର ରାଜଧାନୀ। ଏଠାରେ ଗଙ୍ଗବଂଶ, ହୋମକର ବଂଶ ଓ ଅନ୍ୟାନ୍ୟ ଶାସକମାନେ ଇତିହାସର ଗୌରବମୟ ଅଧ୍ୟାୟ ଲେଖିଥିଲେ। ଏହି ମାଟି ଆଜି ବି ସେହି ପୁରୁଣା ଗାଥାକୁ ସଂରକ୍ଷଣ କରି ରଖିଛି। ଯାଜପୁର ଜିଲ୍ଲାକୁ ଉର୍ବର କରିଛି ବୈତରଣୀ ନଦୀ। ଏହି ନଦୀ ଯାଜପୁରର କୃଷି, ସଂସ୍କୃତି ଓ ଜୀବନ ଶୈଳୀ ସହ ଗଭୀର ଭାବେ ଜଡ଼ିତ।